ସମସ୍ତଙ୍କୁ ନମସ୍କାର। ଆଜି ଉଲ୍ଲାସ ଆପ୍ରେ କେମିତି ଆମେ ଲର୍ଣ୍ଣର ଏବଂ ଭିଟି ରେଜିଷ୍ଟ୍ରେସନ୍ କରିବା, ସେ ବିଷୟରେ ଜାଣିବା। ଯେଉଁ ଉଲ୍ଲାସ ଆପ୍ ଆପଣମାନଙ୍କ ସାମ୍ନାରେ ଦେଖାଯାଉଥିବ, ସେ ଉଲ୍ଲାସ ଆପ୍କୁ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ଟେ ଆସିବ। ଏଇଥିରୁ ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟା ଆସିଲା, ସେ ଏଇ ଇଂଲିଶ ଯେଉଁ ଲେଖା ହେଇଛି, ଇଂଲିଶ ଲେଖା ଜାଗାରେ ଆମେ ଟଚ୍ କରିବା ଏବଂ କଣ୍ଟିନ୍ୟୁ କରିବା। Continue. Welcome to the Ullas Survey app. Please select any one out of the given ଏଇଥିରେ options. ଆମକୁ ଯେଉଁ ଆସୁଛି ସେଲ୍ଫ ରେଜିଷ୍ଟ୍ରେସନ୍ ଆଣ୍ଡ ଟ୍ୟାଗିଂ, ଏଇ ପାର୍ଟଟାକୁ, ଏ ସେଲ୍ଫ ରେଜିଷ୍ଟ୍ରେସନ୍ ଟ୍ୟାଗିଂ ପାର୍ଟକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଆମେ self registration For open self କରୁଛନ୍ତି। Registration, press the icon given below. Continue ବଟନ୍କୁ ଦବାଇଲା ପରେ ଆପଣଙ୍କ ପାଖରେ ରେଜିଷ୍ଟର ଆଉ ଟ୍ୟାଗିଂ ଅପସନ୍ ଆସିଯିବ। ସେଥିରେ registration of VT and learner ଅପସନ୍ଟି ଆସିବ। ସେ ଟା ପ୍ରଥମ ଯେଉଁ ଅପସନ୍ ଅଛି, ତାକୁ ଆମେ ଟଚ୍ କରିବା। ଟଚ୍ କଲା ପରେ କଣ୍ଟିନ୍ୟୁ ଅପସନ୍କୁ ଯିବା। ଏଠି ଆମକୁ "Do you want to register through a school" ଅପସନ୍ଟି ଅଛି। ଆପଣ ୟେସ୍ ସିଲେକ୍ଟ କରିଦେବେ। ୟେସ୍ ସିଲେକ୍ଟ କଲା ପରେ ଆପଣ କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କୁ ଆସିଯିବ ଯେ you ଡାଇସ୍ କୋଡ଼୍ ଅର୍ ସ୍କୁଲ୍। ଆପଣ ଯେଉଁଟା ବି ଚୁଜ୍ କରୁଛନ୍ତି କରନ୍ତୁ। ଧରନ୍ତୁ ମୁଁ ସ୍କୁଲ୍ ଚୁଜ୍ କରୁଛି, ତାହେଲେ ସେଠି ଆପଣଙ୍କର ସେ ମାଗି ଦେଉଛି ଯେ ଆପଣଙ୍କର କେଉଁ ଷ୍ଟେଟ୍ର ଅଛନ୍ତି। ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଓଡ଼ିଶା ସିଲେକ୍ଟ କଲେ, ଓଡ଼ିଶା ପରେ ଆପଣଙ୍କର ଯେଉଁ ଆସୁଛି ଜିଲ୍ଲା ସିଲେକ୍ସନ୍ କରିବା ପାଇଁ ଅପସନ୍ଟି ଆସୁଛି, ତାକୁ ଆପଣ ସିଲେକ୍ସନ୍ କରିଦେବେ। ଜିଲ୍ଲା ପରେ ଆପଣଙ୍କର ସ୍କୁଲ ନାଁଟିକୁ ଆପଣ ସର୍ଚ୍ଚ କରିଦେବେ। ଏଣ୍ଟର ସର୍ଚ୍ଚରେ ଆପଣ ଧରନ୍ତୁ ମୁଁ ଭଗାମୁଣ୍ଡା ପ୍ରାଇମେରୀ ସ୍କୁଲ ସିଲେକ୍ସନ୍ କରିବାକୁ ଚାହୁଁଛି। ସର୍ଚ୍ଚ କରିଦେଲେ ସେ ଦୁଇଟା ସ୍କୁଲ ଆସୁଛି, ଭଗାମୁଣ୍ଡା ପି ଏସ୍ ଆଉ ଭଗାମୁଣ୍ଡା ଜି ପି ଏଚ୍ ଏସ୍ ବାଇଲଗଡ଼ା ଯେଉଁଟା ଆସୁଛି। ମୁଁ ବର୍ତ୍ତମାନ ଭଗାମୁଣ୍ଡା ପି ଏସ୍କୁ ସିଲେକ୍ସନ୍ କରିବି ଏବଂ କଣ୍ଟିନ୍ୟୁ କରିଦେଉଛି। କଣ୍ଟିନ୍ୟୁ କଲା ପରେ ସେ ଅପସନ୍ ଆସିଲା ଆପଣଙ୍କର ଲର୍ଣ୍ଣରରେ ଆପଣ କାହାକୁ ଏଠି ସେଲ୍ଫ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି। ଧରନ୍ତୁ ଜଣେ ଲର୍ଣ୍ଣରକୁ ମୁଁ ସିଲେକ୍ଟ କରିଦେଉଛି। ଲର୍ଣ୍ଣର ସିଲେକ୍ଟ ହେଲା ପରେ ଆପଣଙ୍କର ଲର୍ଣ୍ଣରର ଫର୍ମଟି ବାହାରିଯିବ। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ସବମିଟ୍ କରିଦେଲେ ଆପଣଙ୍କର ସିଲେକ୍ସନ୍ ମାନେ ରେଜିଷ୍ଟ୍ରେସନ୍ କାମ ସରିଯିବ। ଗୋଟେ ଗୋଟେ ଏମିତି କରି ଆପଣ ମିନିମମ୍ 10ଟା ରେଜିଷ୍ଟ୍ରେସନ୍ କରିଦେବେ। ଏବଂ ଏଇଠି ଗୋଟେ ଅପସନ୍ ଅଛି, ଦେଖିବେ, ସିଲେକ୍ଟ କ୍ୟାଟାଗୋରୀରେ ଆପଣଙ୍କର ତ ଏସ୍ ଟି, ଏସ୍ ସି, ଓ ବି ସି ଯାହା ଅଛି ଦେବେ। ତା ଉପରକୁ ରହୁଛି ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍। ସେଥିରେ କ'ଣ ଆଇଡେଣ୍ଟିଟି ଟାଇପ୍ ଦେଉଛନ୍ତି, ଦିବ୍ୟାଙ୍ଗ କି ଦେଉଛନ୍ତି, gender, age, mobile number, mother's name, father's name, address, full name, ଏ ସାରା ଦେଲା ପରେ ଆପଣଙ୍କର profession type, medium of instruction, preferred teaching mode। ସବୁବେଳେ ପ୍ରିଫର୍ଡ ଟିଚିଂ ମୋଡ଼୍ଟା ଅଫଲାଇନ୍ରେ ଦେବେ, ଅନଲାଇନ୍ ଦେବେ ନାହିଁ।